ଦର୍ଶନ କରୁ କରୁ ଇଏ ଦର୍ଶନ ହେଉଛି ଜଗଜ୍ଜନନୀ କରୁଣାମୟୀ ବାଟମଙ୍ଗଳା। ବାଟମଙ୍ଗଳାଙ୍କର ଦର୍ଶନ ଆପଣ ପାଉଛନ୍ତି। ତେଣୁ ଆମେ ଯେତେବେଳେ ଗୁରୁବାର ମାଜଣା କଥା କହୁଥିଲେ, କିଭଳି ଭାବରେ ମାଜଣା ସମ୍ପନ୍ନ ହୁଏ ସେ ସମ୍ପର୍କରେ ଜାଣିଲେ, କେତେ ଜଣ ସେବକଙ୍କ ଆବଶ୍ୟକ ହୁଏ, କେଉଁ କେଉଁ ସେବକ କି କି ସେବା କରନ୍ତି, ଦକ୍ଷିଣ ଘରକୁ କିଏ ଯାଆନ୍ତି, ରତ୍ନ ସିଂହାସନକୁ କିଏ ଯାଆନ୍ତି, କାହିଁକି ଯାଆନ୍ତି, ଏବଂ ମାଜଣା ମଣ୍ଡପରେ କିଭଳି ଭାବରେ ମାଜଣା କରାଯାଇଥାଏ ସେ ସମ୍ପର୍କରେ ଜାଣିଲେ। କିନ୍ତୁ ମାଜଣା, ଗୁରୁବାର ମାଜଣା ଇଏ ହେଉଛି ଏକ ସ୍ୱତନ୍ତ୍ର ସାମୟିକ ନୀତି। ଗୁରୁବାର ଆସିଲେ ମାଜଣା ହେବ, ଏକାନ୍ତ ହେବ। ଏକାନ୍ତ ନୀତି ମଧ୍ୟ ସେଇଭଳି ଭାବରେ ପ୍ରଭୁ ଭଗବତୀଙ୍କ ସହିତ ଆଲୋଚନା କରିବେ ସଂସାର କଲ୍ୟାଣ, ସଂସାର ମଙ୍ଗଳ ପାଇଁ। ସେ ହେଉଛି ଏକାନ୍ତ ନୀତି। ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ ରାତ୍ର କାଳରେ। ରାତି ଗୁରୁବାର ରାତି ଆସିଲେ ଏକାନ୍ତ ନୀତି ହେବାର ମଧ୍ୟ ନିୟମ ରହିଛି। ଏକାନ୍ତ କହିବେ, ଏକାନ୍ତ ଅର୍ଥ କ'ଣ ନା ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଏକତ୍ର ମିଳିତ ହୋଇଥାନ୍ତି ସଂସାରର କଲ୍ୟାଣ। ପ୍ରଭୁ ଲକ୍ଷ୍ମୀ ନାରାୟଣ ଏକାଠି ହେଲେ ସଂସାର ଚିନ୍ତା ତାଙ୍କର କରିଥାନ୍ତି। ମା ବାଟମଙ୍ଗଳାଙ୍କର ମସ୍ତକଠୁ ଆରମ୍ଭ କରି ସାରା ଶରୀର ପୁଷ୍ପରେ ସେ ତାଙ୍କର ଲାଗି କରାଉଛନ୍ତି ପୂଜକ। ମାଜଣା ନୀତି ଆମେ ଜାଣିଲେ। ମାଜଣା ନୀତି ପରେ ଆମେ ଏବେ ଦେଖୁଛେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରତ୍ୟହ ପ୍ରତିଦିନ ସୁପ୍ରଭାତ ପ୍ରାତଃ ସମୟରୁ ମାଙ୍କର ଦର୍ଶନ ଆମେ କରୁ ପ୍ରତିଦିନ। ଭକ୍ତମାନେ ମଧ୍ୟ ମାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଆସିଥାନ୍ତି। କୃପାମୟୀଙ୍କର କରୁଣା, କୃପାମୟୀଙ୍କର କୃପା ମଧ୍ୟ ଲାଭ କରିବା ପାଇଁ, କାରଣ ତାଙ୍କ କୃପା ନେଲେ ହିଁ ଶରଣାଗତ ଭାବ ଆସିଥାଏ। ଯାହାଙ୍କ ପାଖରେ ବିଦ୍ୟା ନଥିବ ବିଦ୍ୟାଦାତ୍ରୀ ସରସ୍ୱତୀ ଭାବରେ ବିଦ୍ୟା ପ୍ରଦାନ କରିବେ। ଯାହାଙ୍କ ପାଖରେ ଧନ ନାହିଁ ଲକ୍ଷ୍ମୀ ସ୍ୱରୂପା ହିଁ ଧନ ପ୍ରାପ୍ତି କରାଇବେ। ଯିଏ ନିରାଶ୍ରୟ ତାକୁ ଆଶ୍ରିତ ବା ଆଶ୍ରୟ ପ୍ରଦାନ କରିବେ। ଯିଏ ବେଦଶାସ୍ତ୍ର ଆଦି ଜ୍ଞାନ କିଛି ନାହିଁ ସମସ୍ତ ବେଦଶାସ୍ତ୍ର ଆଦି ଜ୍ଞାନକୁ ପ୍ରଦାନ କରିବେ। ଏବଂ ଯିଏ ଅଭୟ ପ୍ରଦାନ କରିବେ, ଅଭୟଦାୟିନୀ, ଅଭୟ ପ୍ରଦାୟିନୀ ଭାବରେ ସେ ଅଭୟ ପ୍ରଦାନ କରନ୍ତି। ସେଇ ହେଉଛନ୍ତି ପ୍ରଭୁ, ସେଇ ହେଉଛନ୍ତି ମା, ପିତାମାତା, ସେଇ ହେଉଛନ୍ତି ପିତାମାତା। ତେଣୁ ଆମେ କହିନେ ସର୍ବଧର୍ମାନ ପରିତ୍ୟଜ, କ'ଣ ଧର୍ମ ଅର୍ଥାତ କର୍ତ୍ତବ୍ୟ କ'ଣ, ସ୍ୱରୂପତ ତ୍ୟାଗ କରିବା ଅର୍ଥରେ ଗ୍ରହଣ କରାଯିବ। ତେଣୁ ମାଙ୍କର ଦର୍ଶନ କରି ମାଙ୍କୁ କରୁଣା ଭିକ୍ଷା କରିବା ପାଇଁ ପ୍ରାର୍ଥନା କରୁଛୁ, ହେ ମା ମୋତେ ଟିକେ ଶରଣ ଦେଇଥିବୁ, ତୋର ପଣତ କାନିରେ ରଖିଥିବୁ। କାରଣ ମାମେକମ୍ ଶରଣಂ ବ୍ରଜ, ମନ ବୁଦ୍ଧି ଦ୍ୱାରା ଶରଣାଗତି ସ୍ୱୀକାର କରିବା। ମାମେକମ୍ ଶରଣಂ ବ୍ରଜ କହୁନେ, ମନ ଓ ବୁଦ୍ଧି ଦ୍ୱାରା ଶରଣାଗତି ସ୍ୱୀକାର କରିବା ତାତ୍ପର୍ଯ୍ୟ ନୁହେଁ, ବରଂ ସ୍ୱୟଂ ଭଗବାନଙ୍କର ଶରଣାପନ୍ନ ହୋଇଯିବା ଏହାର ତାତ୍ପର୍ଯ୍ୟ। କାରଣ ସ୍ୱୟଂ ଶରଣାପନ୍ନ ହୋଇଗଲେ ମନ ବୁଦ୍ଧି ଇନ୍ଦ୍ରିୟ ଶରୀର ତାର ଅନ୍ତର୍ଭୁକ୍ତ ହୋଇଯିବେ, ପୃଥକ ହୋଇ ରହିବେ ନାହିଁ। ତେଣୁ ଆମେ କହୁଛେ ମାମେକମ୍ ଶରଣಂ ବ୍ରଜ, ପ୍ରଭୁଙ୍କୁ କହୁଛେ। ତେଣୁ ଆମେ କହିଲେ ପ୍ରଭୁ ଆମେ ଯେତେବେଳେ ନ୍ୟୁନ ପତିତ ସେତେବେଳେ ଆପଣ ଆମକୁ କୃପା କରିବେ ନା। ଶରଣାପନ୍ନ, ଶରଣ, ଆମେ ଶରଣାପନ୍ନ, ଆପଣ ଶରଣ ଦାତା। ବିଭୀଷଣ ଭଗବାନ ଶ୍ରୀରାମଙ୍କ ଚରଣରେ ଶରଣାପନ୍ନ ହେବା ପରେ ବିଭୀଷଣଙ୍କର ଦୋଷକୁ ଭଗବାନ ନିଜର ଦୋଷ ବୋଲି ସ୍ୱୀକାର କଲେ। ଜାଣିଲେ, ଭଗବାନ ଯେତେବେଳେ ଆମେ ତ୍ରେତୟା ଯୁଗ କଥା ଦେଖିବା, ବିଭୀଷଣଙ୍କର କଥା, ପରମ ବିଷ୍ଣୁ ଭକ୍ତ, ପରମ ବିଷ୍ଣୁ ଭକ୍ତ ସିଏ। ବିଭୀଷଣ ଭଗବାନ ଶ୍ରୀରାମଙ୍କ ଚରଣରେ ଶରଣାପନ୍ନ ହେବା ପରେ ହାତ ଟେକି ଦେଲା ପ୍ରଭୁଙ୍କ ପାଖରେ। ବିଭୀଷଣଙ୍କର ଦୋଷକୁ ଭଗବାନ ନିଜର ଦୋଷ ବୋଲି ସ୍ୱୀକାର କଲେ। କାହିଁକି ନା ଭଗବାନ କ୍ଷମା କରିଦିଅନ୍ତି। ସେ କ୍ଷମାଦାତା, ଇଏ କ୍ଷମାଦାତ୍ରୀ। ଦୁଇ ଜଣଙ୍କୁ ଆମେ ଦର୍ଶନ କରୁଛେ। ପତିତ ପାବନ ପ୍ରଭୁ ଅଳକା, ଇଏ ପୁଷ୍ପ ଅଳଙ୍କାର ହେଉଛି ଅଳକା। ଦେଖନ୍ତୁ, କୁହାଯାଏ ଅଳକା ବୋଲି। ସୁବର୍ଣ୍ଣ ଅଳକା ଅଛି, ଏ ପୁଷ୍ପ ଅଳକା, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ନା। ସେ ପୁଷ୍ପ ଅଳଙ୍କାର ସମ୍ପର୍କରେ ନିଶ୍ଚିତ ଆମେ ଟିକେ, ଯେହେତୁ ପୁଷ୍ପ ଅଳଙ୍କାର ହେଉଛି, ଆମେ ଜାଣିବା। କିନ୍ତୁ ପୁଷ୍ପ ଅଳଙ୍କାର ବିଷୟରେ ଜାଣିବା ପୂର୍ବରୁ ବିଭୀଷଣଙ୍କ ସମର୍ପିତ ଶରଣାଗତ ଭାବ ଜାଣିବା ପୂର୍ବରୁ ବିଷୟବସ୍ତୁ ଆମେ ଜାଣିଥିଲେ ଶ୍ରୀମନ୍ଦିରରେ ମାଜଣା ନୀତି କ'ଣ ହୁଏ। କିନ୍ତୁ ଜାଣିବା କଥାରେ ଆମେ ଜାଣିବା କଥା, ଆଜି ଜାଣିବା କଥା କ'ଣ ଜାଣିବା? ଶ୍ରୀମନ୍ଦିରରେ ରତ୍ନବେଦୀର ମାହାତ୍ମ୍ୟ କ'ଣ? ନାଇଁ, ଅନେକ ବେଦୀ ଅଛି। ସ୍ନାନ ବେଦୀ ଅଛି, ଜନ୍ମ ବେଦୀ ଅଛି, ରତ୍ନ ବେଦୀ ଅଛି, ଯେଉଁଠି ଦେବତାମାନେ ବିରାଜମାନ କରନ୍ତି। ସିଏ ପିଣ୍ଡି, ସିଂହାସନ, ବେଦୀ, ଏସବୁ ଆମେ ସମ୍ବୋଧନ କରିଥାଉ। କିନ୍ତୁ ଶ୍ରୀମନ୍ଦିରରେ ରତ୍ନ ବେଦୀର ମାହାତ୍ମ୍ୟ କ'ଣ? ଏ ବେଦୀକୁ ରତ୍ନ ସହିତ ଯୁକ୍ତ କାହିଁ କରାଯାଇଛି? ଆଉ ଯେହେତୁ ପ୍ରଭୁ ନିଜେ ଜଗତର ମାଲିକ, ବିଶ୍ୱ ଚରାଚର ଅଖଣ୍ଡ ଯେଉଁ କୁହାଯାଏ ଅନନ୍ତ କୋଟି ବ୍ରହ୍ମାଣ୍ଡ, ସମସ୍ତଙ୍କର ମାଲିକ ହେଉଛନ୍ତି ପ୍ରଭୁ। ସିଂହାସନ ତାଙ୍କର କ'ଣ ନା ରତ୍ନ ସିଂହାସନ, ରତ୍ନ ବେଦୀ କୁହାଯାଏ, ଯେଉଁଠି ପ୍ରଭୁ ବସନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁ, ସପ୍ତଧା ବିଗ୍ରହଙ୍କୁ ଆମେ ଦର୍ଶନ କରୁ। ସେ ହେଉଛି ରତ୍ନ ବେଦୀ, ରତ୍ନ ସିଂହାସନ, ଅତୀବ ପବିତ୍ର, ଅତୀବ ପୁଣ୍ୟପ୍ରଦାୟକ। ସେଠି କୁହାଯାଏ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଇଏ ମଣ୍ଡପ, ମନ୍ଦିର ଭିତରେ ଶ୍ରୀବତ୍ସ କଣ୍ଡଶାଳ ଭିତରେ ଯେଉଁ ମଣ୍ଡପ ରହିଛି, କଳା ମୁଗୁନି ପ୍ରସ୍ତରର ନିର୍ମିତ ସ୍ୱତନ୍ତ୍ର ସୂକ୍ଷ୍ମ କାରୁକାର୍ଯ୍ୟ ସିଂହାସନ, ରତ୍ନ ସିଂହାସନ। ରତ୍ନ ସିଂହାସନ ଉପରେ ତିନି ପିଣ୍ଡି ବା ଯେଉଁ କୁହାଯାଏ ବେଦୀ ବୋଲି କୁହାଯାଏ, ପିଣ୍ଡିକା ରହିଛି। ସେ ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରନ୍ତି। ରତ୍ନ ସିଂହାସନରେ ପ୍ରଭୁ 365 ଦିନରୁ 15 ଦିନ ଅଣସର, 7 ଦିନ ଆଡ଼ପ ମଣ୍ଡପ, 15 7 22 ଦିନ ପ୍ରଭୁ ରତ୍ନ ସିଂହାସନରେ ବସନ୍ତିନି। କାହିଁକି ନା ପ୍ରଭୁ ଯେତେବେଳେ ସ୍ନାନ କରିବାକୁ ଆସିବେ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ରତ୍ନ ସିଂହାସନକୁ ଓହ୍ଲେଇ ଆସିବେ, ଆଉ ରତ୍ନ ସିଂହାସନକୁ ଯାଆନ୍ତି ନାହିଁ। ଅଣସର ଘରେ ରୁହନ୍ତି। ଅଣସର ଘରୁ ସିଏ ତାଙ୍କର ସୁସ୍ଥ ହେବା ପରେ ରଥକୁ ବିଜେ କରନ୍ତି। ରଥରେ ରଥଯାତ୍ରା ସାରି ସେ ତାଙ୍କର ଜନ୍ମବେଦୀକି ଯାଆନ୍ତି। ଜନ୍ମବେଦୀରେ ସମସ୍ତ ଲୀଳା ସାରି ପୁଣି ତାଙ୍କର କର୍ମସ୍ଥାନରେ ପହଞ୍ଚି ରଥ ଉପରୁ ସିଧାସଳଖ ରତ୍ନ ସିଂହାସନକୁ ଯାଆନ୍ତି। ସେଥିପାଇଁ ରତ୍ନ ସିଂହାସନ ବର୍ଷର 365 ଦିନରୁ ଅଣସର 15 ଦିନ, ରଥଯାତ୍ରା ସାରିବା, ନବଦିନାତ୍ମକ ଯାତ୍ରା ସାରି ନୀଳାଦ୍ରି ବିଜୟରେ ପ୍ରଭୁ ତାଙ୍କର, କାରଣ ତା ଭିତରେ 7 ଦିନ ସିନା ଜନ୍ମବେଦୀରେ ବସିବେ, ରଥ ଉପରେ ମଧ୍ୟ ପ୍ରଭୁ ରୁହନ୍ତି ନା। ତେଣୁ ସମସ୍ତ ନବଦିନାତ୍ମକ ଯାତ୍ରା ଶେଷ କରି ସେ ତାଙ୍କର ରତ୍ନ ସିଂହାସନକୁ ପୁନଃ ସେ ଆଗମନ ବିଜେ ହେଇଥାନ୍ତି। ବିଜେ କୁହାଯାଏ। ପ୍ରଭୁ ରଥକୁ ବିଜେ କରିବେ, ପ୍ରଭୁ ସିଂହାସନକୁ ବିଜେ କରିବେ। ଏ ଯାତ୍ରା ବିଜୟର ଯାତ୍ରା। ତେଣୁ ବିଜୟର ଯାତ୍ରାକୁ ଆମେ କହୁଛେ ରତ୍ନ ସିଂହାସନକୁ ବିଜେ କରିବେ, ରତ୍ନ ବେଦୀକି ବିଜେ କରିବେ। ଆପଣ କହିବେ ରତ୍ନ ସହିତ, କାରଣ ବହୁ ଶାଳଗ୍ରାମଠୁ ଆରମ୍ଭ କରି ମୂଲ୍ୟବାନ ରତ୍ନ ମଧ୍ୟ ପୋତା ଯାଇଛି, କାରଣ ପ୍ରଭୁଙ୍କ ଆସ୍ଥାନ ନୀଳାଦ୍ରି କ୍ଷେତ୍ରର ନୀଳାଦ୍ରୌ ଶଙ୍ଖ ମଧ୍ୟ, ଶଙ୍ଖାକାର କ୍ଷେତ୍ର। ନୀଳାଦ୍ରିନାଥଙ୍କର ଏ କ୍ଷେତ୍ର ହେଉଛି ଶଙ୍ଖାକାର ଶଙ୍ଖ କ୍ଷେତ୍ର। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ। ଯେଉଁ ରତ୍ନ ବେଦୀ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ, ସବୁ ଅଳଙ୍କାରକୁ ଧାରଣ କରିବ।